हेलो हाय नमस्कार सांगମାନେ କେମିତି ଅଛନ୍ତି ସମସ୍ତେ ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ ଓ ଏହି ଶାମ୍ବ ଦଶମୀ ଉପଲକ୍ଷେ ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ତ ଯେହେତୁ ଆଜି ଗୋଟେ ଭଲ ଦିନ ତ କିଛି ଗୋଟେ ସ୍ପେଶାଲ ଡିସ୍ ତ ବନିବ। ତ ହଁ ଆଜ୍ଞା ଆଜି ବନିଥିଲା ଆମ ଘରେ ଘାଣ୍ଟ ଶାମ୍ବ ଦଶମୀର ସ୍ପେଶାଲ ଘାଣ୍ଟ। ତ ଆପଣମାନେ ବି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ଶାମ୍ବ ଦଶମୀରେ ଆପଣମାନଙ୍କ ଘରେ ବି ଏମିତି ଘାଣ୍ଟ ହୁଏ ନା ନାହିଁ। ତ ଯେମିତି ଘାଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ତ ସେଥିପାଇଁ ସବୁ ପ୍ରକାର ପରିବା ଯେମିତିକି ଆଳୁ ସାରୁ ଖମ୍ବ ଆଳୁ କଖାରୁ ବିନ୍ସ ସବୁ ପ୍ରକାର ପରିବାକୁ ସୁନ୍ଦର ଭାବରେ କଟାକଟି କରିକି ମୁଁ ଯୋଗାଡ଼ କରିକି ରଖିଦେଇଥିଲି। କିନ୍ତୁ ତାପରେ ମମି ଆସିକି ପହଞ୍ଚିଥିଲା ରୋଷେଇ କରିବା ପାଇଁ। ଯେମିତି ସିଏ ଡେକ୍ଚି ବସେଇ ତା ଦେହରେ ଘିଅ ଟିକେ ପକେଇ ଘିଅ ଗରମ ହେଇଗଲା ପରେ ତା ଦେହରେ ଫୁଟଣ ସୋରିଷ ଯାହା ବି ଯାବତୀୟ ଜିନିଷ ପକେଇକି ପନିପରିବାକୁ ସବୁ ପକେଇ ଦେଇଥିଲା। ପକେଇ ଦେଲା ପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଆଉ ଡାଲି ଟିକେ ପକେଇ ଦେଇଥିଲା। ପକେଇକି ତାକୁ ଟିକେ ଭଲ ଭାବରେ ଘଣ୍ଟା ଘଣ୍ଟି କରିଦେଲା। ଘଣ୍ଟା ଘଣ୍ଟି କଲା ପରେ ଯେମିତିକି ସବୁ ବିଭିନ୍ନ ପ୍ରକାର ମସଲା ଅଛି ଘରେ ତାକୁ ସେ ସବୁ ସେମିତି ତା ଦେହରେ ପକେଇ ଦେଇଥିଲା। ପକେଇ ଦେଲା ପରେ ତାକୁ ପାଣି ଦେଇକି ଟିକେ ସମୟ ପାଇଁ ରଖା ହେଇଗଲା ସିଝିବା ପାଇଁ। ତ ସେଇ ଭିତରେ ଭୋକ ବି ମତେ ଲାଗି ଯାଇଥିଲା। କିନ୍ତୁ ଆମ ଘରେ ଆଜି କେହି ଖାଇବାର ନଥିଲା ତ ମୁଁ କଣ କରିଥିଲି ମନ୍ଦିରରୁ କିଛି ଖାଇବା ନେଇ ଆସିଥିଲି। ଯେମିତିକି ଭାତ ଡାଲି ଚିଲି କୋବି ବହୁତ ହି ସ୍ଵାଦିଷ୍ଟ ବନିଥିଲା ମନ୍ଦିର ଖାଇବା ତ ମୁଁ ତାକୁ ଖାଇ ଦେଇଥିଲି। କାହିଁକି ନା ଯୋଉ ଘାଣ୍ଟ ଆମର ପ୍ରସ୍ତୁତ ହଉଛି ଏଇଟା ଦିହିପର ଖାଇବା ପାଇଁ ନୁହେଁ ଆଜ୍ଞା। ଏଇଟା ସନ୍ଧ୍ୟାବେଳେ ଠାକୁରଙ୍କୁ ପୂଜା ହବ ପିଠା ସହିତ ତାପରେ ଆମେ ଯାଇକି ଖାଇବ। ତ ତାପରେ ସନ୍ଧ୍ୟାକୁ ଅପେକ୍ଷା ଥିଲା ସନ୍ଧ୍ୟା ଯେମିତି ହେଲା ମୁଁ ତାକୁ ଠାକୁରଙ୍କୁ ପୂଜା କରିଦେଇକି ମୁଁ ତାପରେ ଖାଇବାକୁ ବସି ପଡ଼ିଥିଲି। ଆଉ ବହୁତ ହି ସୁନ୍ଦର ଟେଷ୍ଟ ଲାଗୁଥିଲା। ଯଦି ଆପଣଙ୍କୁ ୟାର ରେସିପି ଦରକାର ତାହେଲେ ମୁଁ ଡେସ୍କ୍ରିପସନ ବକ୍ସରେ ନିଶ୍ଚିତ ପକେଇଦେବି ଆପଣ ସେଠୁ ନେଇଯିବେ। ତ ଭିଡ଼ିଓଟି କେମିତି ଲାଗିଲା ରହୁଛି ଜୟ ଜଗନ୍ନାଥ।